ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳ ତଳେ ସାଷ୍ଟାଙ୍ଗ ପ୍ରଣାମ। ଆଶା କରୁଛି ବାବାଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। କେବେ କେବେ ଆମେ ବାବାଙ୍କୁ ବୁଝିପାରନ୍ତି ନାହିଁ, କାହିଁକିନା ଆମେ ବାବାଙ୍କୁ ବୁଝିବା ପାଇଁ ସେତିକି ସକ୍ଷମ ହେଇନାହାନ୍ତି। ବାବାଙ୍କର ଲୁକାୟିତ ଶକ୍ତି ଆମ ପ୍ରତି କାମ କରେ। ଆମେ ଯଦି ଏଇଟାକୁ ଅନୁଭବ କରିବା, ପ୍ରତ୍ୟେକ ସାଇ ଭକ୍ତ ଯଦି ୟାକୁ ଅନୁଭବ କରିବେ, ବାବା ଟିକେ ପଛକୁ ଯାଇ ଯଦି ଦେଖିବେ ଯେ ବାବା ଆମକୁ କ'ଣ ଦେଇଛନ୍ତି, ତାହେଲେ ବାବାଙ୍କର ଶକ୍ତିଟା ଆପଣ ଅନୁଭବ କରିପାରିବେ। ଯେପରି ଭାବରେ କି ଆଖୁ, ଗୋଟେ ଛୋଟିଆ ଉଦାହରଣ ନେବା ଯେ ଆଖୁ ଭିତରେ ଆମେ ମିଠା ରସ ପାଇଥାଉ, କିନ୍ତୁ ଯଦି ଆଖୁକୁ ଦେଖିବା ତାହେଲେ ବାଉଁଶ ଗଛ ପରି ଦେଖାଯାଏ। ଯେପରି ତା'ର ଗୋଟେ ପ୍ରକ୍ରିୟା ଥାଏ ଯେ ଆଖୁକୁ ପେଢ଼ିବା ହେଉ, ନହେଲେ ତାକୁ ଛେଚିବା ହେଉ, ଛେଚିଲେ ସେ ଭିତରୁ ମିଠା ରସ ବାହାରିଥାଏ। ତ ସେଇଭଳି ଭାବରେ ବାବାଙ୍କର ଗୋଟେ ପ୍ରକ୍ରିୟା ଥାଏ ଆମକୁ ଶୁଦ୍ଧ କରିବା ପାଇଁ, ଆମ ଜୀବନରେ ନୂତନ ରଣନୀତି ଆଣିବା ପାଇଁ କି ଆମକୁ ସିଏ ଭିତରୁ ବହୁତ ଷ୍ଟ୍ରଙ୍ଗ ବନାଇବା ପାଇଁ ବାବା ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରନ୍ତି। ସେତିକି ସମୟରେ କ'ଣ ହୁଏ ନା, ଭକ୍ତଟି ନିରୁପାୟ ହେଇଯାଏ ବା ଯଦି ଆମେ ଦେଖିବା, ସେ ଅଧୈର୍ଯ୍ୟ ହେଇଯାଏ। ସମସ୍ତଙ୍କୁ କୁହେ ଯେ ବାବା ମୋର ଏ କାମ କଲେନି, ମୋ ଜୀବନରେ ଦୁଃଖର ପାହାଡ଼ ପଡ଼ିଛି, ମୋ ଜୀବନରେ ବହୁତ କିଛି ଘଟିଗଲା, ମୋର ଭାଗ୍ୟ ଖରାପ। ବିଭିନ୍ନ ପ୍ରକାର ପ୍ରବଞ୍ଚନା କରି ବାବାଙ୍କୁ ଦୋଷ ଦିଏ। କିନ୍ତୁ ପ୍ରକୃତରେ ବାବା ଯେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ସେଇଟା ଆପଣଙ୍କୁ ଅଙ୍ଗେ ଲିଭାଇବା ପାଇଁ ପଡ଼ିବ, କାହିଁକିନା ବାବା ଆପଣଙ୍କ ସହିତ ସବୁବେଳେ ଥିଲେ ଏବଂ ରହିବେ ଆଉ ଅଛନ୍ତି ମଧ୍ୟ। ବାବା କୌଣସି କ୍ଷେତ୍ରରେ ଆପଣଙ୍କୁ ହାରିବା ପାଇଁ ଦେଇନାହାନ୍ତି। ତ ଆପଣ ଧୈର୍ଯ୍ୟ ଧରନ୍ତୁ। ମୋର ସମସ୍ତଙ୍କୁ କହିବା କଥା କି କେବେ କେବେ ଲୋକ, ମୁଁ ପାଖାପାଖି ଏଇଠି 10 ବର୍ଷ ହେଲା ମନ୍ଦିର ଯାଉଛି, ତ ବହୁତ ଲୋକ କିଛି ଆସନ୍ତି, ବାବାଙ୍କୁ ମାଗନ୍ତି ଅଧିକ। ମୁଁ ବି ମାଗୁଥିଲି ବେଳେବେଳେ। ମୁଁ ଯେତେବେଳେ ନୂଆ ନୂଆ କରି ଯାଉଥିଲି, ବାବା ମାଗୁଥିଲି। କିନ୍ତୁ ଯେତେବେଳେ ଜାଣିଲି ଯେ ସିଏ ହିଁ ସବୁ କରୁଛନ୍ତି, ସିଏ ହିଁ ନିୟନ୍ତ୍ରଣକର୍ତ୍ତା, ସିଏ ହିଁ ସବୁ ଆମକୁ ଦେଉଛନ୍ତି, ତ ଆମେ ମାଗିବା କାହିଁକି ବାବାଙ୍କୁ? ତ ତାଙ୍କର ଲୁକାୟିତ ଶକ୍ତି ଯଦି ଆମେ ଜାଣିଦେବା, ଯେଉଁ ତାଙ୍କ ଭିତରେ ଥିବା କଳାକୁ ଆମେ ଯଦି ଜାଣିବା, ତାଙ୍କର ଗୁଣକୁ ଯଦି ଆମେ ଆମ ଭିତରେ ପ୍ରୟୋଗ କରିବା, ତ କିଛି ମାତ୍ରାରେ ଆମର ପରିବର୍ତ୍ତନ ହେଇପାରିବ। ଯେପରିକି ଦେଖନ୍ତୁ, ଆମ ଶରୀରରେ ରକ୍ତ ପ୍ରବାହିତ ହେଉଛି, ଆମର ସବୁ ଜିନିଷ ଠିକ୍ଠାକ୍ ଚାଲିଛି, ତ ଆମେ ଦେଖିପାରୁନେ। ଏଇଟା ହେଉଛି ଯେଉଁ ଲୁକାୟିତ ମାନେ ପ୍ରୋସେସ୍ ବୋଲି କହିବା। ତ ସେଇ ଟାଇପ୍ର ବାବାଙ୍କର ଶକ୍ତିଟା ବି କାମ କରୁଛି। ଆପଣ ଯେଉଁଠିକି ଯାଆନ୍ତୁ, ଯେଉଁଠି କାମ କରନ୍ତୁ, ପ୍ରତି କାର୍ଯ୍ୟକ୍ଷେତ୍ରରେ ହଉ କି ପାରିବାରିକ କ୍ଷେତ୍ରରେ ହଉ, ସିଏ ହିଁ ନିର୍ଣ୍ଣୟ କରନ୍ତି ଯେ ଆପଣ କେଉଁଠିକି ଯିବେ, କ'ଣ କରିବେ। ଏଇଟା କାହା କ୍ଷେତ୍ରରେ ହୁଏ ନା, ପ୍ରକୃତରେ ଯିଏ ବାବାଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପଣ ଥାଏ, ତା କ୍ଷେତ୍ରରେ ସିଏ ହିଁ ଏଇଟା ଭାବିପାରିବ ଯେ ନାଇଁ, ବାବା ଆଜି ଏ ଦିନଟା କିପରି ଭାବରେ ପରିଚାଳିତ କରିବେ, ଆମେ କିଭଳି ଭାବରେ ବାବାଙ୍କ ସହିତ ପରିଚାଳିତ ହେବୁ, ସେ ସେଇ ଭକ୍ତଟି ହିଁ ଏହା ନିର୍ଣ୍ଣୟ ନେଇପାରିବ। ତ ମୋର କହିବାର କଥା ବା ତାତ୍ପର୍ଯ୍ୟ ଏହା କି ସମସ୍ତଙ୍କୁ ଅନୁରୋଧ କି ଯେଉଁମାନେ ସାଇ ଭକ୍ତ ଅଛନ୍ତି, ତ ବାବାଙ୍କ ପ୍ରତି ଅଟଳ ବିଶ୍ୱାସ ରଖନ୍ତୁ, ବାବା ବତେଇଥିବା ରାସ୍ତାରେ ଯାଆନ୍ତୁ, ସାଇ ସଚରିତ ପ୍ରତିଦିନ ପଢ଼ନ୍ତୁ ଆଉ ଦେଖିବେ ବାବା ନିଶ୍ଚିତ ଭାବରେ ଆପଣଙ୍କୁ କୌଣସି ନା କୌଣସି ଜାଗାରେ ପହଞ୍ଚାଇ ପାରିବେ। ଯିଏ ଯାହା ଖୋଜୁଛନ୍ତି, ତା'ର ଠିକଣା ଦେଇପାରିବେ। ଯିଏ ଯେଉଁଠିକି ଯିବାକୁ ଚାହୁଁଛନ୍ତି, ମାନେ ମାନେ ଯାହାର ଯେଉଁ ସ୍ୱପ୍ନ ଅଛି, କହିବାର ତାତ୍ପର୍ଯ୍ୟ, ବାବା ନିଶ୍ଚିତ ଭାବରେ ସେ ପାଖରେ ପହଞ୍ଚାଇ ପାରିବେ। ହଁ, ପରିଶେଷରେ କହିବି ଯେ ଆମ ପାଇଁ ଯେଉଁଟା ଭଲ, ବାବା ସେଇଟା ହିଁ କରିବେ। ଆମେ ଭାବନ୍ତୁନି ଯେ ଆମେ ଗୁଡ଼ାଏ ଜିନିଷ ମାଗିଦେଲେ ବାବା ଆମକୁ ଦେଇଦେବେ, ସେମିତି ନାହିଁ। ଆମ ପାଇଁ ଯେଉଁଟା ଭଲ, ସଦ୍ଗୁରୁମାନେ ସେଇଟା ନିର୍ଣ୍ଣୟ କରିଦିଅନ୍ତି। ସେତେବେଳେ ଗୁରୁମଣ୍ଡଳୀ ନିର୍ଣ୍ଣୟ କରେ ଯେ ଆପଣଙ୍କୁ କୌଣସି ଜିନିଷ ଆବଶ୍ୟକ ହୋଇଥାଏ। ତ ପରିଶେଷରେ କହିବି ସମସ୍ତଙ୍କୁ ଯେ ବାବାଙ୍କ ପ୍ରତି ବିଶ୍ୱାସ ପୁରା 100% ରଖନ୍ତୁ, ବାବାଙ୍କ ରାସ୍ତାରେ ଯାଆନ୍ତୁ। ତାଙ୍କର ଶରଣରେ ଯିବା ଦ୍ୱାରା ଆମର ଅନେକ ପାପ ନଷ୍ଟ ହୋଇଥାଏ ବୋଲି ସାଇ ସଚରିତରେ ଲିପିବଦ୍ଧ ହୋଇଛି। ତ ଆପଣମାନେ ବିଶ୍ୱାସ ରଖି ଆଗକୁ ଚାଲନ୍ତୁ। ରହିଲି, ଜୟ ଶ୍ରୀ ସାଇ।